ଆମର ରଥଯାତ୍ରା ଏ ବର୍ଷକୁ ମିଶେଇଲେ 11 ବର୍ଷ ହେଲାଣି। 11 ବର୍ଷ ଭିତରେ ଆମର ପ୍ରସ୍ତୁତି ଯେମିତି ଚାଲିଛି ପୂର୍ବରୁ, ଏ ବର୍ଷ ବି ସେଇ ଧରଣର ପ୍ରସ୍ତୁତି ଚାଲିଛି। ପ୍ରାୟତଃ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଠାକୁରଙ୍କର ତ ଏବେ ଅଣସର ନୀତିକାନ୍ତି ଯାଇତେ ଚାଲିଛି। ଆଉ ଆମର ସମସ୍ତ ନୀତିକାନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୀତିକାନ୍ତି ସହିତ ମ୍ୟାଚ୍ କରିକି ଚାଲିଛି। ତେଣୁ ସେଇ ଅନୁସାରେ ଆମେ ବି ପ୍ରସ୍ତୁତ ହେଇଗଲୁଣୁ। ରଥ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲୁଣୁ। ଆମର ପ୍ରସ୍ତୁତି ବୈଠକ ବି 22 ତାରିଖରେ ହବ। ତେଣୁ ସେଥିରେ ବି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହବ। ଏସବୁ ବିଷୟରେ ଆମେ ଆଜ୍ଞା, କେତେ ଜଣ ମହାରଣା ଲାଗନ୍ତି ଏଇ ଯୋଉ କାଠ କାମରେ? ଆମର ଏଇଠି ମହାରଣା ହାରାହାରି 15ରୁ 20 ଜଣ ଲାଗନ୍ତି। ହାରାହାରି ରଥ ତ ଆମର ସମ୍ପୂର୍ଣ୍ଣ ଗଢା ହୁଏ। ଅବଶ୍ୟ ନୂଆ ନୂଆ ପୁରୁଣା କାଠରେ ହୁଏ, ସମ୍ପୂର୍ଣ୍ଣ ନୂଆ କାଠର ବ୍ୟବହାର ହୁଏନି। ନୂଆ ପୁରୁଣା କାଠ ମିଶିକି ହୁଏ। କିନ୍ତୁ 15 ଦିନ ଭଳିଆ କାର୍ଯ୍ୟକ୍ରମ ଲାଗେ। ଆଉ ତ କାଠ କୋଉଠୁ ଆଣନ୍ତି ସବୁ? କାଠ ଆମର ଏ ଗାଁରୁ କିଛି ସଂଗ୍ରହ କରାଯାଏ, କିଛି ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ରିକ୍ୱିଜିସନରେ ଆଣୁ ଏମିତି। ଆଜ୍ଞା, ଗୋଟେ କଥା, ବିଶେଷ କରି କୋଉ କାଠ ଲାଗେ? ଏଠି ଆମର ଫାସି ଲାଗେ, ଲିମ୍ବ ଲାଗେ ଆଉ ଜାମୁ ଲାଗେ, ଏମିତି ସବୁ କାଠ ଲାଗେ। ଗୋଟିଏ ରଥ ହୁଏ ଜଗନ୍ନାଥ? ଗୋଟିଏ ରଥ। ନନ୍ଦିଘୋଷ ରଥ, ଯୋଉଥିରେ ମହାପ୍ରଭୁ ଶ୍ରୀ ଦାରୁବ୍ରହ୍ମ ବିରାଜମାନ କରନ୍ତି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିର ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଦୂतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓಂ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦାରୁବ୍ରହ୍ମଙ୍କର ରଥଯାତ୍ରା ଭୂଷଣ୍ଡପୁରରେ ଆଜକୁ 11 ବର୍ଷ ଧରି କଣ୍ଟିନ୍ୟୁଅସଲି ହେଇ ଆସୁଅଛି। ତେଣୁ ପୂର୍ବ ବର୍ଷ ଭଳିଆ ମଧ୍ୟ ଏ ବର୍ଷ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛନ୍ତି। ରଥ କାର୍ଯ୍ୟକ୍ରମ ବର୍ତ୍ତମାନ 80% ରଥ କାର୍ଯ୍ୟକ୍ରମ ସରିଗଲାଣି। ମହାରଣା ଭାଇମାନେ ଆମର ରଥ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବର୍ତ୍ତମାନ ରଥର କଲର କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି। କେବଳ ରଥଯାତ୍ରା ବାକି ଅଛି। ଆମର ସୁରୁଖୁରୁରେ ସୁଚାରୁ ରୂପରେ ରଥଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ଆମର ବ୍ରାହ୍ମଣ ସମାଜ ମାନେ ମଧ୍ୟ ରଥଯାତ୍ରାରେ ସମସ୍ତେ ଯୋଗ ଦେଇକରି କାର୍ଯ୍ୟକ୍ରମକୁ ଆଗକୁ ନେବେ। ତେଣୁ ପୂର୍ବ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ରଥଯାତ୍ରା ଭଲରେ କରାଯିବ। ବର୍ତ୍ତମାନ ରଥ 15-16 ଦିନ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଆମରି ମହାରଣା ଭାଇମାନଙ୍କୁ ନେଇ 15 କେତେ ଜଣ ମହାରଣା ଭାଇ 15 ଆସିଲେ? 16 ଜଣ। 15 ଜଣ। କେତେ ଦିନ ଧରି ଆମ ହଉଥିଲା ଇଏ? ଏଟା ପ୍ରାୟତଃ 16-17 ଦିନ ପର୍ଯ୍ୟନ୍ତ ଆମକୁ ଲାଗୁଛି ରଥ ନିର୍ମାଣ ପାଇଁ। ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜ୍ଞା, ଯୋଉ ରଥ ନିର୍ମାଣ କଲେ, ପ୍ରଥମ କୋଉଟା ଆଗ ଆରମ୍ଭ କଲେ କଣ? ପ୍ରଥମ ଆମେ ଚକ ବାଇଡିଂ କରୁଛୁ। ଚକରୁ ଅଖ ଲଗାଉଛୁ, ଅଖରୁ ତାର ଅଛି ପଟି ପେଟି ଗରଗରା, ତାକୁ ନେଇକି ନାହାକା ଲଗାଉଛୁ। ନାହାକାରୁ ଆମେ ନେଇ ଉପରେ ପହଞ୍ଚୁ ଚାଳି, ଚାଳିରୁ ପୋଟଳ, ପୋଟଳରୁ ଆମର ଯାଉଛି ଶିଖର ପର୍ଯ୍ୟନ୍ତ। ଆଉ ଉଚ୍ଚତା କେତେ ହବ ରଥର? ଏହାର ପ୍ରାୟତଃ 30ରୁ 31 ଫୁଟ। ଆଜ୍ଞା, ବିଶେଷ କରି ରଥରେ ଆମର କୋଉ କୋଉ କାଠ ଲାଗିଛି? ଆମର ତ ଦାରୁ କାଠ, ଲିମ୍ବ କାଠ ଆଉ ଫାସି, ଏପରିକି କିଛି କାଠ ଏ ଲଗାଉଛୁ। କାଠ କୋଉଠୁ ସଂଗ୍ରହ କରନ୍ତି? ସବୁ ଆମର ଏଇ ଗାଁ ନିକଟବର୍ତ୍ତୀ, ଆମର 10 କିଲୋ 15 କିଲୋମିଟର ମଧ୍ୟରୁ ଆମେ ନିଜେ ମାନେ ସହଯୋଗ କରିକି, ଲୋକମାନଙ୍କ ସହଯୋଗ ନେଇକି ଆମେ ସବୁ ନିର୍ମାଣ ଆଜ୍ଞା, ଗୋଟେ କଥା ତ ଆପଣଙ୍କୁ କହିହବନି, ତଥାପି ଅନୁମାନିକ କେତେ ଟଙ୍କା ଖର୍ଚ୍ଚ ହୁଏ ଏ ରଥରେ? ଏଠି ଯାହାହେଲେ ବି ଗୋଟେ ରଥରେ 70-80 ହଜାର ପ୍ରାୟ ଲାଗୁଛି। ଏମିତି। ଆଉ କଣ କହିବେ? କଣ କହିବି, ମାନେ ମୁଁ ତ ଛୋଟ କାରିଗର ନୁହେଁ ତ। ମୁଁ ବଡ ଭାଇ ମାନଙ୍କର ଆଶୀର୍ବାଦରେ ହଉଛି। କିନ୍ତୁ ପ୍ରଥମ କହିବାକୁ ଚାହୁଁଛି ମୁଁ, ଏଠା ଆମ ଗାଁର ସମସ୍ତ ସଦସ୍ୟ ମାନେ ଚାଲୁ ରଖିଥିଲେ, ଆଗେଇଥିଲେ ଯେ ଆମ ଗାଁରେ ଗୋଟେ ରଥ ନିର୍ମାଣ କରିବୁ, ରଥ ଚଲେଇବୁ। କିନ୍ତୁ ଆଗରୁ ବହୁ ପ୍ରଚେଷ୍ଟା ବଳରେ ହେଇପାରୁନଥିଲା। ଯାହା ହଉ, ବାବାଙ୍କ ମୋର ଗୁରୁଦେବ, ପୂଜସ୍ପର ଗୁରୁଦେବ ଅଛନ୍ତି ବା ବିଜୟ ବାବା ମହୋଦୟ, ତାଙ୍କରି କୃପାରେ, ତାଙ୍କରି ଆଶୀର୍ବାଦରେ, ପ୍ରଭୁଙ୍କର କୃପା ହେଲା ତାଙ୍କୁ, ଯାହା ତାଙ୍କରି ଆଶୀର୍ବାଦରେ କିଛି କିଛି ଆମର ଲୋକମାନଙ୍କୁ ନେଇ ଏଇ ଗାଁରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜ୍ଞା, କେତେ ଖୁସି ହୁଅନ୍ତି ରଥ ନିର୍ମାଣ ଯେତେବେଳେ ସେଟା କଣ? କହିହବନି। ସେଟା କହିହବନି। ଯାହା ହଉ, ଠାକୁରଙ୍କ ରଥ ଆମେ ରଥରେ ମାନେ କାରିଗର ରୂପରେ ନେଇଛୁ, କାମ କରୁଛୁ, ବହୁତ ଖୁସି ଲାଗୁଛି। ଆମେ କିଛି କହିବାକୁ ମାନେ ମୋର ମାନେ କିଛି ଆଉ ବାକ୍ୟ ନାହିଁ। ତାହେଲେ ସମ୍ପୂର୍ଣ୍ଣ କାମ ଆସିଗଲାଣି ମାନେ? ଆଜ୍ଞା। ରଥଯାତ୍ରା ଗୁଣ୍ଡିଚା। ଆମର ତ ଏଇଟା 11 ବର୍ଷ ଧରି ପୂର୍ଣ୍ଣ ହଉଛି ରଥଯାତ୍ରା। ଏଠି ଆମର ବିଶେଷ କରି ଏଟା ବିଜୟ ବାବାଙ୍କ ପୌରୋହିତ୍ୟରେ କରାଯାଉଛି। ଆମର ଗତ ବର୍ଷ ଦେଖିଥିବେ ଆପଣ, ଏଠି ମହାଆଡ଼ମ୍ବରରେ ଏଠି କରାଗଲା ଶ୍ରୀ ଜଗନ୍ନାଥ ମହୋତ୍ସବ। ଏଠି ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି କରାଯାଇଥିଲା। ତେଣୁ ଏଠାର ଲୋକ ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ଆଦର କରନ୍ତି, ତାକୁ ଭକ୍ତି କରନ୍ତି। ଯେହେତୁ ଆମର ଏଠି ପ୍ରାୟ 400 ବର୍ଷ ଧରି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆମ ସେଇ ଜାଗାରୁ ଜଗନ୍ନାଥ ବାହାରନ୍ତି। କିନ୍ତୁ ତିନି ଠାକୁରଙ୍କ ପାଇଁ ଅସୁବିଧା ହେତୁ ଆମର ଏକ ଠାକୁର ବାହାରନ୍ତି। ଆମର ଏଠି ନୂଆକରି ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆପଣ ଦେଖିଥିବେ, ତାରି ପାଇଁ ପ୍ରତିଷ୍ଠା ସହିତ ଆମ ଜଗନ୍ନାଥ ମହୋତ୍ସବ କରାଯାଇଥିଲା। ଏଠି ଆମର ଗାଁର କାରିଗରମାନେ ସହିତ ବାହାରୁ କିଛି ଅଳ୍ପ କିଛି କାରିଗର ମିଶନ୍ତି, କିନ୍ତୁ ବିଶେଷ କରି ଶ୍ରେୟ ଶ୍ରେୟ ନିଅନ୍ତି ଗାଁ କାରିଗରମାନେ। ସେ ରଥ ନିର୍ମାଣ କରନ୍ତି। ଆମର ଏଠି ପୁରୀର ସମସ୍ତ ନୀତିକାନ୍ତ ଅନୁସାରେ ଏଠି ରଥଯାତ୍ରା ହୁଏ। ଆମର ପାରିକୁଦର ରାଜା ଆସିକି ଏଠି ଛେରା ପହଁରା କରନ୍ତି। ଯେଉଁଭଳି ଭାବରେ ହବା କଥା, ନୀତିକାନ୍ତି ଅନୁସାରେ ଆମର ଏଠି ରଥଯାତ୍ରା ସମ୍ପାଦନ ହୁଏ। ତାହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ପୁରା? ହଁ, କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଅବସ୍ଥାରେ। ଆମର ଅଲରେଡି ମାନେ ଠାକୁରଙ୍କର ଯୋଉ ଦଉଡ଼ି, ରଥ ଲାଗିବା ପାଇଁ ଦଉଡ଼ି ହେଇସାରିଲାଣି। ରଥ ତ ପ୍ରାୟ ସମ୍ପୂର୍ଣ୍ଣ ହେଇଗଲାଣି। କିନ୍ତୁ ଆମର ତ ସେମିତି ତାହେଲେ ଆଜ୍ଞା, ଗୋଟିଏ ରଥ ହୁଏ ଆମର ଠାକୁର? ଗୋଟିଏ ରଥ ହୁଏ। ଗୋଟିଏ ରଥରେ ପତିତପାବନ ଆସନ୍ତି। ଆମ ତିନି ଠାକୁର ଆସିବା ପାଇଁ, ଯେହେତୁ ଆମ ମନ୍ଦିରରେ ବହୁତ ବଡ ବଡ ଠାକୁର ଅଛନ୍ତି, ବହୁ ଦିନର, ପ୍ରାୟ 400 ବର୍ଷ ତଳର ଠାକୁର ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ସେ ମୂର୍ତ୍ତି ତ ଆଣିବା ସମ୍ଭବ ହଉନି। ତେଣୁ ଆମର ଏଠି ନୂତନ ବିଗ୍ରହ ସ୍ଥାପନ କରାଯାଇ ନୂତନ ବିଗ୍ରହ ବର୍ତ୍ତମାନ ଆସୁଛନ୍ତି ଏଠିକି। ଆମ ଜଗନ୍ନାଥ ମନ୍ଦିର ଆସିଲେ ଆମର ଏଠି ଦୋଳ ପଡ଼ିବାରେ ମାଉସୀ ମା ମନ୍ଦିର ଅଛି। ମାଉସୀ ମା ମନ୍ଦିର ସେଠି ପୋଡପିଠା ଲାଗି ହୁଏ। ଏଠୁ ଆସିକିରି ଆଜ୍ଞା, ଏ ରଥ ନିର୍ମାଣ ପାଇଁ କାଠ କୋଉଠୁ ଆଣନ୍ତି ସବୁ? ଆମର କାଠ ତ ବାହାରକୁ ଆସିବା ସହିତ ଆମର ଗାଁରେ ବି ଯୋଉମାନଙ୍କର ସବୁ ଥାଏ କାଠ, କାହାର ଲିମ୍ବ କାଠ ଥାଏ କି କାହାର ଯୋଉ ଯୋଉ କାଠ ଆବଶ୍ୟକତା କାଠ ଥାଏ, ସେମାନେ ଲୋକ ଦାନ କରନ୍ତି। ବହୁତ ଲୋକ ବି ଦାନ କରନ୍ତି। ଏ ଯୋଉ ଖର୍ଚ୍ଚ ହୁଏ ରଥରେ କଣ? ଖର୍ଚ୍ଚ ଆଜ୍ଞା, ଏଠି କେହି ଆମେ କାହାକୁ ବାଧ୍ୟ ନାହିଁ। ଗାଁରୁ ଆମର ଲୋକ କଲେକ୍ସନ କରେ। ଗାଁର ଭିକ୍ଷାରେ ଦୁନିଆ ପଇସା ଆମର collection। ଅନୁମାନିକ ରଥରେ କେତେ ଟଙ୍କା ଖର୍ଚ୍ଚ ହୁଏ? କିଛି ସେମିତି ତ ରଥରେ ଆମର ଯଦି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଦେଖାହବ, ପ୍ରାୟ 5 ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହୁଏ। କିନ୍ତୁ 5 ଲକ୍ଷ ଅଧିକା ହୁଏ। ଆମର 9 ଦିନ ଏଠି ଲୋକଙ୍କୁ ଖାଇବାକୁ ଦିଆଯାଏ। 9 ଦିନ ଆମର ଲୋକଙ୍କୁ ଖାଇବାକୁ ଦିଆଯାଏ। ଲୋକମାନେ ଏଠି ଅନ୍ନଛତ୍ର 9 ଦିନ ରୁହେ। ଲୋକମାନେ ପ୍ରସାଦ ପାଆନ୍ତି 9 ଦିନ ଧରି ଲୋକମାନେ ଠାକୁରଙ୍କର। ଏଠି ଆମର ବିଭିନ୍ନ ଇଏ ଯାତ୍ରା ହୁଏ, ନାଚ ହୁଏ, ବିଭିନ୍ନ ଫଙ୍କସନ ହୁଏ। ଆମର ସେମିତି ଦେଖିଲେ ବହୁତ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଯାହା ହୁଏ ଆମକୁ ଜଣା ପଡେନି। କାହିଁକି ଲୋକ ସେଇ ମାତ୍ରାରେ ଦାନ ବି କରନ୍ତି ଠାକୁରଙ୍କୁ। କାହିଁକି ନା ଏତେ ବଡ ଅନୁଷ୍ଠାନ ହେଲା, ମହୋତ୍ସବ କରାଗଲା, ଲୋକ ସେ ଦାନରେ ଦାନରେ କରାହେଇଛି। ଲୋକମାନେ, ଆମେ କି ହାତରୁ ଦେଇନୁ, ସବୁ ଲୋକମାନଙ୍କ ଦାନରେ ହିଁ ହୁଏ। ଆମେ ପ୍ରତିବର୍ଷ ଠାକୁରଙ୍କର ରଥ ନିର୍ମାଣ ପରେ ସବୁ ଚିତ୍ର ତାର କାମ କରୁଛୁ। ଏଭଳି ଆମେ 10-11 ବର୍ଷ ହେଲା କରି ଆସିଲାଣୁ। ଆଉ ଏଇ ଭିତରେ ବିଭିନ୍ନ ସବୁ ନର୍ତ୍ତକୀ, ଘୋଡ଼ା, ପାର୍ଶ୍ୱ ଦେବତା, ସାରଥୀ ଆଉ ଦେବଦାସୀ ଅଛନ୍ତି। ସେମାନଙ୍କୁ ମଧ୍ୟ ରଙ୍ଗ ଦେଇ ତାଙ୍କୁ ସବୁ ଜୀବନ୍ତ ରୂପ ଦଉଛୁ। ଏଭଳି ଠାକୁରଙ୍କର କାମ ଆମେ କରିଚାଲିଛୁ ଆଉ। ଏ କେତେ ଦିନ ଧରି କଲେଣି? ହଁ, 11 ବର୍ଷ ହେଲାଣି କରିଚାଲିଲାଣି। ଏଇ ଠାକୁରଙ୍କ ସେବାରେ? ଆଜ୍ଞା। ଆଜ୍ଞା, ଆଉ କଣ କହିବେ? ଯୋଉ ତ ସମ୍ପୂର୍ଣ୍ଣ ପୁରା ହେଇଗଲାଣି ସେ ମାନେ ଇଏ ରଥ ନିର୍ମାଣ ପରେ ଆମେ ଆଉ 4-5 ଦିନ ଲାଗିବ ସମ୍ପୂର୍ଣ୍ଣ କଲା ବେଳକୁ ରଙ୍ଗ କାର୍ଯ୍ୟ ଆଉ। ତଥାପି ପୁରା ଶେଷ ଶେଷିଆ ହେଇଗଲାଣି? ହଁ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜ୍ଞା, ଏଇ ବାବଦରେ କଣ ପାରିଶ୍ରମିକ ନିଅନ୍ତି? ଆଉ ଏମିତି ଆମେ ଦୈନିକ ମଜୁରୀ ହିସାବରେ ନେଉଛୁ ଠାକୁରଙ୍କ କାମ ତ। ଦିନ ପ୍ରତି ମଜୁରୀ ହିସାବରେ କାମ ଆଜ୍ଞା, କରୁଛୁ। କେତେ ଖୁସି ହୁଅନ୍ତି ଯୋଉ କାମ କରିଲେ ଠାକୁରଙ୍କର? ହଁ, ଦୈନିକ ଆମେ 600 ଟଙ୍କା ମଜୁରୀ ପାଉଛୁ। କେତେ ଖୁସି ହୁଅନ୍ତି ଏ ଯୋଉ କାମ ଯୋଉ କର, କେତେ ଖୁସି ହୁଅନ୍ତି? ହଁ, ଏଥିରେ ଆମେ ବହୁତ ବହୁତ ଖୁସି। ବହୁତ ଖୁସି ହୁଅନ୍ତି। ସ୍ୱଳ୍ପ ମଜୁରୀ ପାଇ ମଧ୍ୟ ଆମେ ଅଧିକ ଖୁସି ହଉଛୁ। ତଥାପି କେତେ କଲର ଲାଗେ, କୋଉ କୋଉ କଲର ଲାଗେ ସବୁ ଏଥିରେ? ହଁ, ରଙ୍ଗ ଏଥିରେ ପାଖାପାଖି 10-15 ଲିଟର ଭିତରେ କଲର ଖର୍ଚ୍ଚ ହୁଏ। ବିଭିନ୍ନ ରଙ୍ଗର ଏନାମଲ ପେଣ୍ଟ, ୱାଟର ପେଣ୍ଟ ମିଶିକିରି ଏମିତି ଖର୍ଚ୍ଚ ହୁଏ।